এই দেখো ଆମ ରୋଷେଇ ଚାଲିଛି ये ମୁଁ ଦେଖି ଭିଡ଼ିଓ କରୁ କରୁ ବାଉଳାରେ ମିଲି ମ୍ୟାଡ଼ାମଙ୍କ ଡାଲି ହେଇଯାଇଛି ବୋଧେ ତାପରେ ସୋୟାବିନ ବଡ଼ି ଆଉ କ'ଣ କରିବ ବଡ଼ି କଷା ହବ ଆଉ ପରିବା ବି ଗଡ଼ା ଆସୁନି ପରିବା ବିକା ଆଜି ଆସିବ ଆମର ଭାତ ହେଇଯାଇଛି ଏଇ ଭାତ ହେଇଯାଇଛି ଆଉ ଏଠି ଡାଲିଟା ହେଇଯାଇଛି ବୋଧେ ଖାଲି ଛୁଙ୍କ ହବ ଆଉ ସେଠି ତ ଅଛି ସୋୟାବିନ ବଡ଼ି ଆଉ କିଛି ନାହିଁ ଆଉ କ'ଣ କରିବ କିଏ ମରିଗଲା ଚୁଇଁ ବାପା ମରିଗଲା ବୁଢ଼ା ହେଇଯାଇଥିଲା ବୁଢ଼ା କ'ଣ ମୋ ଜେଜେ ଅଛି ସେ ଏତେ ବି ବୁଢ଼ା କ'ଣ ଡାଇବେଟିସ୍ ବୁଢ଼ା ହେଇଯାଇଥିଲା ଯଦି ଚଳିବ କ'ଣ ମୋ ଜେଜେ ଅଛି ସେ ପାଖରେ ବଡ଼ ତୋ ଜେଜେକୁ କେଜେ ତୋ ଜେଜେକୁ 20 ଖଣ୍ଡ ହବ କି ଅଛି ସାନ ଭାଇ ମରିଗଲା ହଉ ଦିନେ ନା ଦିନେ ଆଇଛ ଦିନେ ନା ଦିନେ ତ ଯିବ ଆଉ କ'ଣ ସେ ନୂଆ କଥା ସମସ୍ତେ ଯିବା ଆଉ କିଏ ରହିବ କି ମିଲି ମ୍ୟାଡ଼ାମ ତାକୁ ଘାଣ୍ଟୁଛନ୍ତି କି ହସ ସେଇଟା କ'ଣ ଆଣିକି ହେଇଛି କ'ଣ ବାଡ଼େଇବୁ ନା କ'ଣ କାହିଁକି ମୁଁ ତ କିଛି କରିନି ଆଜି ଭିଡ଼ିଓ ଟିକେ ବନେଇ ହେଉନି ବାହାରକୁ ଟିକେ ଯାଇ ହେଉନି ଦେହ ଟିକେ ଭଲ ନାହିଁ ସେଥିପାଇଁ ଯାହା ଘରେ ଏଇ ଟୁକୁର ମୁକୁର ଛୋଟ ମୋଟ ଭିଡ଼ିଓ ବନାଉଛି ଆଉ ବାହାରକୁ ଗଲେ ନିଶ୍ଚୟ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ଆପଣମାନେ ଦେଖିଲେ ଜାଣିପାରିବେ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ହେବ ଏଇ ଚ୍ୟାନେଲରେ ବହୁତ ମଜାମସ୍ତି ଭିଡ଼ିଓ ଆଣିବି କିନ୍ତୁ ଭାଇକି ଟିକେ ସପୋର୍ଟ କରିବେ ସାନ ଭାଇକୁ ଚ୍ୟାନେଲକୁ ଟିକେ ଅନ୍ କରି ରଖିଥିବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଭିଡ଼ିଓ ଭଲ କି ଖରାପ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଆପଣମାନଙ୍କୁ ଧନ୍ୟବାଦ ଆପଣମାନ ଯଦି ସପୋର୍ଟ କରିବେ ମୁଁ ଆଗକୁ ଯାଇପାରିବି ସ୍ପେଶିଆଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ରହୁଛି ଜୟ ଜଗନ୍ନାଥ ଜୟ ଓଡ଼ିଶା ଜୟ ଭାରତ।